કેતે તપસ્યાર ફળે જનાની લભી થીલે એકમાત્ર પુત્ર ગુણમણી કેતે તપસ્યાર ફળે ઉત્કળ લભી લે એકમત્ર પુત્ર ગુણમણી ખ્યાત વર્તમાન એક કવિતા રચના કરી ମହାପୁରୁଷଙ୍କର ଭକ୍ତ କବିଙ୍କର ପୁଣ୍ୟ ତିଥିରେ ମାତୃ ଏକାଡେମୀ ତରଫରୁ ଅଜସ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି ନମସ୍କାର ହାର୍ଦ୍ଦିକ ଭାବରେ ସ୍ୱାଗତ ଆପଣମାନଙ୍କୁ ମାତୃ ଏକାଡେମୀକୁ ଆଜି ଭକ୍ତ କବି ମଧୁସୂଦନ ରାଓଙ୍କର ପୁଣ୍ୟ ତିଥିରେ ମାତୃ ଏକାଡେମୀ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପାଇଁ ଏହି ସ୍ୱତନ୍ତ୍ର ବିଷୟବସ୍ତୁ ଯାହା ହେଉଛି ଭକ୍ତକବି ମଧୁସୂଦନ ରାଓଙ୍କର ଜୀବନ

કવિ શ્રી મધુસૂદન બોલી વ્યાસકવિ ગદગદ કંઠરે ગાંધી પુણી કવિ કહ્યું વ્યાસકવિ કહ્યું ન્યાયર કાઠિન્ય પ્રેમ સિદ્ધ માધુરી માર્ય સૌન્ય લભી થી શેષ સે ઉત્કળ આકાશે પૂર્ણ ચંદ્ર ઇ કળક કાળીમાતા ન છુ કેવળ નુકતિત્વ સંપર્ક ને આહુરી કહ્યું વ્યાસકવિ ଦେଶ ଉପକାରୀ ଲାଗି ରହିବା ସନ୍ତତେ ପ୍ରଗାଢାସ୍ତ୍ରୀୟ ଜ୍ଞାନେ ପର ସେବା ପ୍ରତି ଏକାନ୍ତ ଈଶ୍ୱର ନିଷ୍ଠା ଧର୍ମ ଆଚରଣେ ସେ ମଧୁ ସମାନ ଆଉ ଦେଖି ନାହିଁ ଜଣେ ଶରୀର ଗଠିତ ସତ୍ୟ ମାନବ ଆକାରରେ ସମସ୍ତ ଦେବତା ଧର୍ମ ଥିଲା ତାହାଠାରେ ଅର୍ଥାତ୍ ମନୁଷ୍ୟ ଶରୀରରେ ଜନ୍ମ ଗ୍ରହଣ କରିଥିଲେ ବି ମନୁଷ୍ୟ ଶରୀରକୁ ବାହ୍ୟତଃ ଧାରଣ କରିଥିଲେ ବି देवता भळी धर्म थिला, सत्य थिला, थांबला थिला, थांबला देशमातृका प्रति भक्ती आरंभ करी परम ब्रह्म पर्यंत प्रेमभावने जर जीवन झंकृत होऊ ला भक्तकि मधुसूदन तुम्प आलोचना कर पूर्व ब्यासकविर कविताटी काहीकि कारण व्यासकवि ଅତି ସୁନ୍ଦର ଭାବରେ ତାଙ୍କର ବ୍ୟକ୍ତିତ୍ୱର ସେ ଏଠାରେ ଉପସ୍ଥାପନା କରିଛନ୍ତି କାରଣ ବ୍ୟାସକବିଙ୍କ ବ୍ୟତୀତ ଏଭଳି ଉପସ୍ଥାପନା କରିବାର ସାମର୍ଥ୍ୟ କାହାର ଅଛି କୁହାଯାଏ ଗୁଣ ଚିହ୍ନେ ଗୁଣିଆ ତେଣୁ ବାସ୍ତବିକ ହୀରାର ସନ୍ଧାନ ତ ଜଣେ ଜୋହର ହିଁ କରିପାରିବ ଠିକ୍ ସେହିଭଳି ଭାବରେ ମଧୁସୂଦନଙ୍କର ଅନନ୍ୟତାକୁ ଚିହ୍ନିପାରିଥିଲେ ବ୍ୟାସକବି ଏବଂ ଗଦ୍ଗତ କଣ୍ଠରେ ସେ ଅତି ସୁନ୍ଦର ଭାବରେ ଏ କବିତାରେ ସେ ବର୍ଣ୍ଣନା କରିଛନ୍ତି କେବଳ ସେତିକି ନୁହେଁ ଆହୁରି ଅଧିକ କହି ସେ କହୁଛନ୍ତି ଉତ୍କଳର ଇତିହାସ ସୁବର୍ଣ୍ଣ ଅକ୍ଷରେ ଚିତ୍ରିତ ରହିବ ମଧୁ ନାମ ନିଶ୍ଚୟରେ ଉତ୍କଳର ଏହି ଇତିହାସରେ କାଳର କରାଳ ଗତିକୁ ଅତିକ୍ରମ କରି ନିଶ୍ଚିତ ଭାବରେ ମଧୁସୂଦନ ରାଓଙ୍କ ନାଁ ଚିରଭାସ ରହି ରହିଥିବ ଏହି କଥା ଦୃଢ଼ୋକ୍ତି ଭାବରେ ପ୍ରକାଶ କରୁଛନ୍ତି ବ୍ୟାସକବି ପୁଣି ସେ କହୁଛନ୍ତି जे मधुसूदन स्थान ता केवळ ईश्वर कारण त्या गुणाबडी प्रत्यमान हुए जे से स्थान आम्ही पूर्ण होईपर नाही कारण भक्त भक्तकव भी व्यक्तित्व जणे आऊर जन्म नवा अर्थ होऊची मनुष्य शरीर शरीरर देवता जण आऊथर जन्म हवा एशा धूळीमाटीर बढी देवता जणं ଓଡ଼ିଶାର ସାହିତ୍ୟ ମଧ୍ୟ ଦେଧ୍ୟାତ୍ମିକତାର ଭାବକୁ ଅନୁରଣିତ କରିବା ଏହା ଛୋଟ କଥା ନୁହଁ ତେଣୁ ସେ କହୁଛନ୍ତି କେତେ ଯୁଗ ଯୁଗାନ୍ତରେ ଈଶ୍ୱରଙ୍କୁ ଜଣା ମଧୁସ୍ଥାନ ପୂର୍ଣ୍ଣ ହେବା କେତେ ସମ୍ଭାବନା ତେବେ ଭକ୍ତକବିଙ୍କର ଜୀବନ ସମ୍ପର୍କରେ ସାମାନ୍ୟ କିଛି ଆଲୋକପାତ କରିବା କୁହାଯାଏ ମହାପୁରୁଷମାନଙ୍କର ଜୀବନ ହେଉଛି ଜାହାଜରେ ଏକ ମାସ୍ତୁଲ ଭଳି मस्तूलटी बाहर को देखा जाए किंतु विराट जहाज भली भाव समुद्रर अगाध जल र निमग्न होई रही था ठीक से भाव में महापुरुष जीवन बाहर देखा जाए स्वल्प किंतु ता भेतनार जो परम स्पंदन थाए को अनुभव करने नुह तेणु जत्किंचित चेष्टा करबा ଭକ୍ତକବିଙ୍କର ଜୀବନ ସମ୍ପର୍କରେ କିଛି ଆଲୋକପାତ କରି ତାଙ୍କ ଜୀବନରୁ କିଛି ପରମତାକୁ ଉପଲବ୍ଧି କରିବା ପାଇଁ କିଭଳି ଭାବରେ ଏହି ଭକ୍ତକବି ଏତେ ଯେ ଆଧ୍ୟାତ୍ମିକତାର ଏକ ଗୁଞ୍ଜନ ହୋଇପାରିଲେ କ'ଣ ଥିଲା ତା ପଛରେ ତାଙ୍କର ପ୍ରେରଣା ତାହା ବଧହୁଏ ତାଙ୍କରି ଜୀବନରୁ ମିଳିବ ତେଣୁ କିଛି ତାଙ୍କ ଜୀବନ ସମ୍ପର୍କରେ ନିଶ୍ଚୟ ଆଲୋକପାତ କରିବା ଅଠରଶହ ତେପନ ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ ଅଣତିରିଶ ତାରିଖରେ ପୁଣ୍ୟମୟୀ ଶ୍ରୀପଞ୍ଚମୀ ଦିବସରେ ମଧୁସୂଦନ ପୁଣ୍ୟଧାମ ପୁରୀ ନଗରୀରେ ଜନ୍ମଗ୍ରହଣ କରିଥିଲେ ଅଷ୍ଟାଦଶ ଶତାବ୍ଦୀରେ ଅଥବା ବ୍ରିଟିଶ ଆଗମନ ପୂର୍ବ ଯେଉଁ ମରାହଟା କ୍ଷତ୍ରୀୟମାନେ ଏ ଦେଶକୁ ଆସି ସ୍ଥାୟୀ ବସବାସ ସ୍ଥାପନ କରିଥିଲେ ତନ୍ମଧ୍ୟରୁ ତାଙ୍କର ପିତାମହ ସଦାଶିବ ରାୟ ହେଉଛନ୍ତି ଜଣେ

ତାଙ୍କର ଜନନୀ ଅମ୍ବିକା ଦେବୀଙ୍କର ଦେହାନ୍ତ ହେବା ପରେ ଭକ୍ତକବିଙ୍କର ଶିକ୍ଷା ଓ ଦୀକ୍ଷାର ଦାୟିତ୍ୱ ସବୁକିଛି ତାଙ୍କର ପିତା ହିଁ ବହନ କରିଥିଲେ ଏବଂ ଆରମ୍ଭ ହେଲା ମଧୁସୂଦନଙ୍କର ବାଲ୍ୟଶିକ୍ଷା ବାଲ୍ୟ କାଳରେ ସେ ପ୍ରଥମେ ପୁରୀ ଜିଲ୍ଲା ଅନ୍ତର୍ଗତ କୋପର ଗ୍ରାମ୍ୟ ପାଠଶାଳାରେ ଦେଶୀୟ ରୀତିରେ ଶିକ୍ଷା ଆରମ୍ଭ କଲେ ପ୍ରାୟ ବର୍ଷକ ପରେ ଭୁବନେଶ୍ୱର ତାହାଙ୍କର ପିତାଙ୍କର କାର୍ଯ୍ୟକ୍ଷେତ୍ର ହେବାରୁ ମଧୁସୂଦନ ରାଓ ସେଠାରେ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରତିଷ୍ଠିତ ମଧ୍ୟ ଶ୍ରେଣୀ ବିଦ୍ୟାଳୟରେ ଅଧ୍ୟୟନ କରିବାର ସୁବିଧାକୁ ଲାଭ କଲେ ସେତେବେଳେ ଏ ପ୍ରକାରର ବିଦ୍ୟାଳୟମାନଙ୍କରେ ଓଡ଼ିଆ ଓ ବଙ୍ଗାଳ ଉଭୟ ଭାଷାରେ ଶିକ୍ଷା ଦିଆଯାଉଥିଲା ଏହିଠାରେ ନିଜର ପ୍ରତିଭା କୋଣରେ ଶିକ୍ଷକ ଏବଂ ପରିଦର୍ଶକ ଉଚ୍ଚ କର୍ମଚାରୀମାନଙ୍କର ସେ ସୁଦୃଷ୍ଟିରେ ପଡ଼ିବାରୁ ତାହାରି ଫଳରେ ଅବସ୍ଥା ଅନୁକୂଳ ନଥିଲେ ହିଁ ଅଳ୍ପ କାଳ ମଧ୍ୟରେ ପୁରୀ ଜିଲ୍ଲା ସ୍କୁଲରେ ସେ ଭର୍ତ୍ତି ହେବାର ସୁଯୋଗ ପାଇଥିଲେ ଜିଲ୍ଲା ସ୍କୁଲରେ ଅଧ୍ୟୟନ କରୁଥିବା ସମୟରେ ମଧୁସୂଦନ ରାଓ ପ୍ରତ୍ୟେକ ଶ୍ରେଣୀରେ ବାର୍ଷିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରୁଥିଲେ ଏବଂ ସମସ୍ତ ପୁରସ୍କାର ସେ ହିଁ ଗ୍ରହଣ କରୁଥିଲେ ମଧୁସୂଦନ ରାଓଙ୍କର ଜୀବନରେ କବିତ୍ୱର ଆରମ୍ଭ ହେବା ପୂର୍ବରୁ ସେ ସଂସ୍ପର୍ଶରେ ଆସିଥିଲେ କିଛି ମହାନ ବ୍ୟକ୍ତିଙ୍କର ଯେଭଳି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମୟରେ ଅର୍ଥାତ ଯେତେବେଳେ ସେ ଦ୍ୱିତୀୟ ଶ୍ରେଣୀରେ ଅଧ୍ୟୟନ କରୁଥିଲେ ରାଧାନାଥ ସେ ସମୟରେ ଦ୍ୱିତୀୟ ଶିକ୍ଷକ ହୋଇ ସେଠାରେ ପହଞ୍ଚିଥିଲେ ସେଠାରେ ମଧୁସୂଦନଙ୍କର ମେଧାବିତ୍ୱ ଏବଂ ସୁଶୀଳ ଗୁଣରେ ସେ ମୁଗ୍ଧ ହୋଇଥିଲେ ଏବଂ ତାଙ୍କୁ ସର୍ବଦା ନିଜ ବସାକୁ ଡାକିନେଇ ପରୀକ୍ଷାକୁ ପ୍ରସ୍ତୁତ ହେବା ଲାଗି ବିଭିନ୍ନ ପ୍ରକାରର ଶିକ୍ଷା ଦେଉଥିଲେ ଏହି ପ୍ରିୟତମ ଶିଷ୍ୟଙ୍କ ସହ ନାନା ପ୍ରସଙ୍ଗରେ ଆଲୋଚନା କରି ସେ ଆନନ୍ଦ ଅନୁଭବ କରୁଥିଲେ ଏବଂ ତାଙ୍କୁ ଘେନି ଶ୍ମଶାନ ସମୁଦ୍ରକୂଳ ଇତ୍ୟାଦି ଅନେକ ସ୍ଥାନକୁ ଯାଇ ଭ୍ରମଣ କରୁଥିଲେ ଏହି ସମୟରେ ସେ ପଣ୍ଡିତ ହରିହର ଦାସଙ୍କ ନିକଟକୁ ଯାଇ ସଂସ୍କୃତ ଚର୍ଚ୍ଚା କରିବାର ସୁଯୋଗ ମଧ୍ୟ ଲାଭ କରିଥିଲେ ଏଭଳି ଭାବରେ ମହାନ ପ୍ରତିଭା ଗଣଙ୍କର ସଂସ୍ପର୍ଶରେ ଆସି ତାଙ୍କ ମଧ୍ୟରେ ପ୍ରତିଭାର ଅଭ୍ୟୁଦୟ ନିଶ୍ଚିତ ଭାବରେ ହୋଇଥିଲା କିନ୍ତୁ ତାଙ୍କ ଭିତରେ ଆଧ୍ୟାତ୍ମିକତାର ଅଭ୍ୟୁଦୟ କିଭଳି ଭାବରେ ଘଟିଲା ତାହା ହେଉଛି ନିଶ୍ଚିତ ଭାବରେ ସବୁଠାରୁ ବଡ଼ ପ୍ରଶ୍ନ ତେବେ ବାଲ୍ୟ କାଳରୁ ମଧୁସୂଦନଙ୍କର ହୃଦୟରେ ଦୟା ଓ ଧର୍ମର ଅଙ୍କୁର ସୁସ୍ପଷ୍ଟ ଭାବରେ ଦେଖା ପଡ଼ିଥିଲା ବାଳକ ମଧୁସୂଦନ ପ୍ରତିଦିନ ଶିବ ମନ୍ଦିରର ଦର୍ଶନ ନ କଲେ ଜଳ ଗ୍ରହଣ କରୁନଥିଲେ ସମୁଦ୍ର କୂଳରେ ଭ୍ରମଣ କରି ତାହାର ଓ ଆକାଶର ଅନନ୍ତ ନୀଳିମାର ଦର୍ଶନରେ ସେ ମୁଗ୍ଧ ହୋଇଯାଉଥିଲେ ସେଥିରେ ସେ ସତେ ଯେପରି ବିଶ୍ୱପତିଙ୍କର ଅନନ୍ତ ମହିମାର ଛାୟାକୁ ଉପଲବ୍ଧି କରିପାରୁଥିଲେ ଦିନେ ସେ ଏକ ଅଦ୍ଭୁତ ସ୍ୱପ୍ନଟିଏ ଦେଖିଲେ ସେ ସ୍ୱପ୍ନରେ ଦେଖିଲେ ଯେ ସମୁଦ୍ର କୂଳରୁ ଫେରିଲା ବେଳେ ଏକ ବିରାଟ ପୁରୁଷ ଆଗରେ ଆଗରେ ଯାଉଛନ୍ତି ଏବଂ ସେ ଓମ୍ ଉଚ୍ଚାରଣ କଲାବେଳକୁ ଚତୁର୍ଦ୍ଦିଗ ଜ୍ୟୋତିରେ ଉଦ୍ଭାସିତ ହୋଇଯାଉଛି ସେହି ପୁରୁଷଙ୍କର ସଂକେତରେ ମଧୁସୂଦନ କିଛି ଦୂର ପର୍ଯ୍ୟନ୍ତ ଅନୁସରଣ କଲେ କିଛି କ୍ଷଣ ପରେ ସେ ନଗରର ଉପାନ୍ତରେ ଅନ୍ତର୍ହିତ ହୋଇଗଲେ ଏହି ଅଦ୍ଭୁତ ସ୍ୱପ୍ନର ଦର୍ଶନରେ ତାଙ୍କ ମନ ଅଦ୍ଭୁତ ଭାବରେ ଆନ୍ଦୋଳିତ ହେବାକୁ ଲାଗିଲା ବାସ୍ତବରେ ଏହି ସ୍ୱପ୍ନରୁ ହିଁ ତାଙ୍କର ଧର୍ମ ଜୀବନର ଓ ଆଧ୍ୟାତ୍ମିକ ଜୀବନର ସୂତ୍ରପାତ ହୋଇଥିଲା ଅଠରଶହ ସତଷଠି ମସିହାର ଦାରୁଣ ଦୁର୍ଭିକ୍ଷରେ ମଧୁସୂଦନ ରାଓଙ୍କର କୋମଳ ହୃଦୟ ସେହି ରୋମ ହର୍ଷଣକାରୀ କାଣ୍ଡର ଦର୍ଶନରେ ସମ୍ପୂର୍ଣ୍ଣ ରୂପେ ଦୁଃଖିତ ଏବଂ ବିଶ୍ୱସ୍ତ ହେବାରେ ଲାଗିଥିଲା ଅନାହାର କ୍ଲିଷ୍ଟ ଲୋକମାନଙ୍କୁ ଚାଉଳ ବାଣ୍ଟିବା ପାଇଁ ସେ ସ୍ଵେଚ୍ଛାସେବକ ଭାବରେ ଯୋଗ ଦେଇଥିଲେ ଏବଂ ସେହି କାର୍ଯ୍ୟଭାରକୁ ସେ ଗ୍ରହଣ କରିଥିଲେ ସେ ସମୟରେ ମଧ୍ୟ ତାଙ୍କ ହୃଦୟ ମଧ୍ୟରେ ଏକ କରୁଣା ଭାବ ଜାଗ୍ରତ ହୋଇଥିଲା ଯାହାକି ଜୀବନବ୍ୟାପୀ ତାଙ୍କର ରଚନା ମଧ୍ୟରେ ପ୍ରତିଫଳିତ ହୋଇଥାଏ ମଧୁସୂଦନ ରାଓଙ୍କର କବିତାରେ ତାଙ୍କର ବ୍ୟକ୍ତିତ୍ୱ ତାହା ମଧ୍ୟ ଅତି ନିଶ୍ଚୟ ଭାବରେ ପ୍ରତିଫଳିତ ହୋଇଥାଏ ମଧୁସୂଦନ ରାଓ ଅତ୍ୟନ୍ତ ସତ୍ୟନିଷ୍ଠ ଏବଂ ନ୍ୟାୟପରାୟଣ ଥିଲେ कहाँ ठिक मिथ्या दोष वा अन्याय देखिस विरक्त हुँदा कोपिक हिँड्छ देश र सुनीतिर प्रचार वा कसै प्रकार सत्अनुष्ठान र सुसम्बा शुणले सेत्यन्त आनन्द प्रकाश गरुले सत्यन्त आनन्द प्रकाश गरुले अतिथिसेवा गोट प्रिय कर् अत्यन्त मतृभक्त ले कथा ତାଙ୍କର ଏହି ଗୁଣ ମଧ୍ୟ ତାଙ୍କ କବିତାରେ ଅନେକତ୍ର ଆମେ ଦେଖିବାକୁ ପାଇବା ମାତ୍ର ପାଞ୍ଚ ବର୍ଷ ବୟସରେ ମାତାଙ୍କୁ ହରାଇଥିଲେ ସୁଦ୍ଧା ଆମରଣ ମାତୃସ୍ମରଣ ସେ କରିଥିବାର ଦେଖାଯାଇଛି ସେ ଯେଭଳି ଭାବରେ ମାତୃପିତୃ ଭକ୍ତପୁତ୍ର ସେହିଭଳି ଭାବରେ ଏକ ସନ୍ତାନ ବତ୍ଳ ପିତା ମଧ୍ୟ ଥିଲେ ପୁଣି ସେ ଯାହାଙ୍କଠାରେ ସାମାନ୍ୟ ଉପକୃତ ତାଙ୍କର ଗୁଣକୀର୍ତ୍ତନରେ ଆନନ୍ଦ ଓ ଶାନ୍ତିକୁ ଅନୁଭବ କରିପାରୁଥିଲେ ତେଣୁ ଏହି ଗୁଣଗୁଡ଼ିକ ମଧ୍ୟ ଆମେ ଦେଖିବାକୁ ପାଇବା ତାଙ୍କର କବିତା ମଧ୍ୟରେ ମଧୁସୂଦନ ଉତ୍କଳର ଜଣେ ନିଷ୍ଠାପର ସାହିତ୍ୟସେବୀ ଥିଲେ ତାଙ୍କର ପ୍ରତ୍ୟେକ କବିତା ଓ ପ୍ରବନ୍ଧଗୁଡ଼ିକ ପୁଣ୍ୟଶ୍ରୀ ମଣ୍ଡିତ ଏବଂ ମର୍ଜିତ ରୁଚି ସମ୍ପନ୍ନ ମଧୁସୂଦନ ଶୁଦ୍ଧ ଭାବରାଜ୍ୟର ପ୍ରଧାନ କବି ମଧୁସୂଦନ ରାଓଙ୍କର କବିତାଗୁଡ଼ିକ ଏତେ ଅନନ୍ୟ ଯେ ତାହା ନିଶ୍ଚିତ ଭାବରେ ପୁଣ୍ୟଶ୍ରୀରେ ଏକ ମୁକ୍ତା ଭଳି ବିବେଚିତ ହୋଇଥାଏ ତାଙ୍କର ଅନେକ ରଚନା ବଙ୍ଗ ଦେଶରେ ଅନେକ ପ୍ରଖ୍ୟାତ ନାମା ଲେଖକଙ୍କ ମୁଖରେ बहुसमे प्रशंसित पांडित्य मध्य अनेक वैदेशिक मनीषी बैदिक प्रति आकृष्ट होते देशर मार्जित रुचिर संगीत साहित्य स्त्री शिक्षार शोचन अवस्था देखि से ए उभयर श्री वृद्धि निमित्त संपादन रे मध्य एवं निजर संपादनशील एथिरे प्रियजनक हेबार देखिले अत्यंत आनंद प्रकाश सृजन गुडीका संपर्क रे ପ୍ରଥମେ ଏକ ବିହଙ୍ଗାବଲୋକନ କରିବା ତାପରେ ଏହା ସମ୍ପର୍କରେ ପୁଙ୍ଗାନୁପୁଙ୍ଗ ଯେତିକି ସମ୍ଭବ ଅଛି ସେତିକି ଆଲୋଚନା କରିବା ତେବେ କବିଙ୍କର ଲେଖାଗୁଡ଼ିକ ଆମେ କାଳକ୍ରମରେ ଯଦି ସଜେଇବା ପ୍ରଥମେ ଛାନ୍ଦମାଳା ତାହାର ପ୍ରଥମ ଖଣ୍ଡକୁ ଉଣେଇଶହ ଅଶି ମସିହାରେ ବା ଏକାଅଶୀ ମସିହାରେ ସେ ଲେଖନ କରିଥିଲେ ଏହାପରେ ଛାନ୍ଦମାଳାର ଦ୍ୱିତୀୟ ଖଣ୍ଡ ଏହା ପରେ ବାଳରାମାୟଣ ତା'ପରେ କବିତାବଳୀ କବିତାବଳୀର ଦ୍ୱିତୀୟ ଭାଗ ଏହାପରେ ବିବିଧ କବିତା ବିବିଧ କବିତା ପରେ କୁସୁମାଞ୍ଜଳି କୁସୁମାଞ୍ଜଳି ଉଣେଇଶହ ତିନି ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା କିନ୍ତୁ ଏହା ଅନ୍ତର୍ଗତ ଋଷି ପ୍ରାଣୀ ଦେବାବତରଣ ଅଠରଶହ ଚଉରାନବେ ମସିହାରେ ଆଶା ଅଠରଶହ ବୟାନବେ ମସିହାରେ ଏବଂ ମହାଦେବୀ ଭିକ୍ଟୋରିଆ ଉଣେଇଶହ ଏକ ମସିହାରେ ଲିଖିତ ହୋଇଥିଲା ସେ ବସନ୍ତ ଗାଥାର ରଚନା କରିଛନ୍ତି ଯାହାକି ଉଣେଇଶହ ଏକରେ ପ୍ରକାଶିତ ହୋଇଛି ଉତ୍କଳ ଗାଥା ଉଣେଇଶହ ଆଠ ମସିହାରେ ତାହା ପ୍ରକାଶିତ ହୋଇଛି ହିମାଚଳ ଉଦୟ ଉତ୍ସବ ଶୋକଶ୍ଳୋକ ମହର୍ଷି ଦେବେନ୍ଦ୍ରନାଥ ଠାକୁର ବାମଣ୍ଡ ରାଜାଙ୍କ ପ୍ରଶସ୍ତି ସଙ୍ଗୀତମାଳା ଉତ୍ତର ରାମଚରିତ ପ୍ରଣୟର ଅଦ୍ଭୁତ ପରିଣାମ ନାମକ ଏକ ଗଳ୍ପ ସେ ରଚନା ମଧ୍ୟ କରିଛନ୍ତି ହେମମାଳାର ରଚନା କରିଛନ୍ତି ଯାହାକି ଅଠରଶହ ସତାନବେ ମସିହାରେ ତାହା ପ୍ରକାଶିତ ହୋଇଛି କବିଙ୍କର ସୃଜନଗୁଡ଼ିକୁ ଅବଲୋକନ କଲେ ଆମେ ଜାଣିପାରିବା ଯେ କବିଙ୍କର ଲେଖାଗୁଡ଼ିକ ତାହା ଅସଂଖ୍ୟ କ୍ଷୁଦ୍ର କ୍ଷୁଦ୍ର କବିତାରେ ତାହା ନିହିତ ହୋଇଛି ଇଚ୍ଛାପୂର୍ବକ ହେଉ ବା ନ ହେଉ ସେ ମହାକାବ୍ୟର ରଚନା କରିନାହାନ୍ତି କିନ୍ତୁ ଏହି କ୍ଷୁଦ୍ର କବିତା ଗୁଡ଼ିକ ଏଭଳି ଭାବରେ ରଚିତ ହୋଇଛି ଯେ ତାହା ଉତ୍କଳ ସାହିତ୍ୟ କାହିଁକି ଯାବତୀୟ ସାହିତ୍ୟର କଣ୍ଠ ଦେଶରେ ଏକ ସୁରୁଚି ସମ୍ପନ୍ନ କମନୀୟ ମଣିବାଳ ଭାବରେ ତାହା ନିଶ୍ଚିତ ଭାବରେ ପରିଗଣିତ ହୋଇପାରିବ ଏଥିରେ ଅତ୍ୟୁକ୍ତି ନାହିଁ କବି ଅନେକଗୁଡ଼ିଏ ଶିଶୁ ଗୀତ ଏବଂ ଛାନ୍ଦମାଳାରେ ରଚନା କରିଛନ୍ତି ଏହି କବିତା ଗୁଡ଼ିକରେ ଜଗତପ୍ରିତାଙ୍କ ପ୍ରତି କିପରି ଭକ୍ତି ଓ ପ୍ରୀତି ପରିସ୍ଫୁଷ୍ଟ ଭାବରେ ପ୍ରଦର୍ଶିତ ହୋଇଛି ତାହା ଶିଶୁ କାହିଁକି ବୟସ୍କର ସୁଦ୍ଧା ଦର୍ଶନୀୟ ଏବଂ ଅନୁଭବନୀୟ ବସ୍ତୁତଃ ଯେତେ ପିଲାଦିନରୁ ପ୍ରକୃତିର ପ୍ରତ୍ୟେକ ବସ୍ତୁରେ ଜଗତ୍ପିତାଙ୍କର ହସ୍ତ ନିରୀକ୍ଷଣ କରିବା ଲାଗି ମନୁଷ୍ୟ ସନ୍ତାନ ଏହିପରି ଶିକ୍ଷା କରେ ତେବେ ତାହାର ଜୀବନ ଯେ ଶାନ୍ତି ଓ ସୁଖର ନୀଳ ହୋଇ ଉଠେ ଏଥିରେ କୌଣସି ଦ୍ୱିମତ ନାହିଁ ତେଣୁ ତାଙ୍କର ଲେଖା ପ୍ରତ୍ୟେକ ଶିଶୁ ପାଇଁ କେତେ ପରିମାଣରେ ଯିଏ ଆବଶ୍ୟକ ତାହା ଆମେ ଏଠାରୁ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବା ପ୍ରଥମ ଖଣ୍ଡ ଛନ୍ଦମାଳାରେ ଷଡ଼ ଋତୁ ବର୍ଣ୍ଣନାରେ ଏହାର ଯେଉଁ ସରଳତା ରହିଛି ଯେଉଁ ସ୍ୱାଭାବିକତା ରହିଛି ତାହା ବାସ୍ତବିକ ଅନନ୍ୟ ସାଧାରଣ ଥରେ ସେଗୁଡ଼ିକର ଆବୃତ୍ତି ଶୁଣିଲେ କେହି ବିମୁଗ୍ଧ ନ ହୋଇ ରହିପାରିବ ନାହିଁ ବାଲ୍ୟାବସ୍ଥାରେ ଯେଉଁମାନେ ସେଗୁଡ଼ିକୁ କଣ୍ଠସ୍ଥ କରିଛନ୍ତି ପ୍ରୌଢ଼ାବସ୍ଥାରେ ବାରମ୍ବାର ଆବୃତ୍ତି କରି ତାହାର ରସସ୍ୱାଦନ କରିବାକୁ ସେମାନେ କେବେ ହିଁ ଭୁଲିବେ ନାହିଁ ତେବେ କିଭଳି ଭାବରେ ସଡ଼ୃତୁର ବର୍ଣ୍ଣନାର ଅବକାଶରେ ସେ ପ୍ରକୃତିକୁ ବର୍ଣ୍ଣନା କରିଛନ୍ତି ତାହାର କିଛି ରସ ନିଶ୍ଚିତ ଭାବରେ ନେବା ଆଲୋଚନା କରିବା ସେହି କବିତାଗୁଡ଼ିକୁ କବି କହୁଛନ୍ତି ଡାଳି ବସି ପିକ ଆନନ୍ଦ ଗୀତ ଗାଇଣ ମଧୁର ହରାଇ ଚିତ୍ତ ମନେ କରି ଯୁଦ୍ଧ କୁରଙ୍ଗ କୁଳ ବସନ୍ତ ଆମୋଦେ ହୋଇ ଆକୁଳ ବୁଲନ୍ତି ହର ସେ ପବନ ମୁଖେ ପୁଷ୍ପ ପରିମଳ ଆଘ୍ରାଣୀ ମୁଖେ ଏଇଭଳି ଭାବରେ ପ୍ରଥମେ ବସନ୍ତ ଋତୁର ବର୍ଣ୍ଣନାରୁ ସେ ଆରମ୍ଭ କରୁଛନ୍ତି ଷଡ଼୍ ଋତୁର ବର୍ଣ୍ଣନା ଏବଂ ପ୍ରତ୍ୟେକ ଋତୁର ବର୍ଣ୍ଣନା ପାଇଁ ଅଲଗା ଅଲଗା କବିତାକୁ ସେ ରଚନା କରିଛନ୍ତି ଏବଂ ଏହାପରେ ସେ ଅତି ସୁନ୍ଦର ଭାବରେ ଗ୍ରୀଷ୍ମ ଋତୁ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ତେବେ ଗ୍ରୀଷ୍ମ ଋତୁର ବର୍ଣ୍ଣନାର ଅନନ୍ୟତା ଟିକେ ନିଶ୍ଚୟ ଦେଖିବା କବି କହୁଛନ୍ତି କଳା ଭ୍ରମରୋଗ ଜିଣି ନୀଳିମାରେ ଦିଶେ ମୃଗତୃଷ୍ଣା ଜଳ ଧନ୍ତେ ପଥିକ ଅଦୃଶ୍ୟ ହୁଏ ପଥିକ ଆଶା ବି ଫଳ ଅତ୍ୟନ୍ତ ସ୍ୱଳ୍ପ ଶବ୍ଦର ପ୍ରୟୋଗ କରି କିଭଳି ଭାବରେ ମୃଗତୃଷ୍ଣାରେ ସେ ବର୍ଣ୍ଣନା କରିଛନ୍ତି ନିଶ୍ଚିତ ଭାବରେ ତାହା ଯେତିକି ଅନନ୍ୟ ଆମ ମନ ଭିତରେ ଏକ କଳ୍ପନାର ଚିତ୍ର ନିଶ୍ଚିତ ଭାବରେ ତାହା ସୃଷ୍ଟି କରିଦିଏ ଏବଂ ଆମେ ଆମର ମନଶକ୍ଷୁରେ

ଯେଉଁଭଳି ଭାବରେ ବର୍ଣ୍ଣନା କରି ରୌଦ୍ରର ପ୍ରଚଣ୍ଡ ତାପକୁ ନିଦାଘର ପ୍ରଚଣ୍ଡ ରୌଦ୍ର ତାପକୁ ସେ ପ୍ରକାଶ କରିଛନ୍ତି ଅନୁଭବ କରିବାକୁ ବାଧ୍ୟ କରିଛନ୍ତି ତାଙ୍କର କବିତା ଯଦି ଜଣେ ପଢ଼େ ତାହେଲେ ଶୀତ ଋତୁରେ ମଧ୍ୟ ସେ ଗ୍ରୀଷ୍ମର ଅନୁଭବକୁ ନିଶ୍ଚିତ ଭାବରେ ଅନୁଭବ କରିପାରିବ କିନ୍ତୁ ଠିକ୍ ତାପରେ ପରେ ବର୍ଷାର ରିମ୍ଝିମ୍ ସ୍ୱରରେ ସମସ୍ତଙ୍କ ହୃଦୟକୁ ସ୍ନିଗ୍ଧ କରିଛନ୍ତି ଆଦ୍ର କରିଛନ୍ତି ଓ ମଧୁର ମଧ୍ୟ କରିଛନ୍ତି ତେବେ କିଭଳି ଭାବରେ ସେ ଏହି ଅଲୌକିକ କାର୍ଯ୍ୟ କରିଛନ୍ତି ହଁ ନିଶ୍ଚିତ ଭାବରେ ଅଲୌକିକ କାର୍ଯ୍ୟ କାରଣ ଶବ୍ଦର ଯାଦୁଗରୀରେ ବର୍ଣ୍ଣନାର ତୀକ୍ଷ୍ଣ ପ୍ରକାଶରେ ସେ ଏଭଳି ଭାବରେ ଅନୁଭବକୁ ସୁନ୍ଦର କରିଛନ୍ତି ଯାହାକି କେବଳ ଅନୁଭବ ହିଁ ଅନୁଭବ କରିପାରିବ ତେବେ ବର୍ଷା ଋତୁ ସମ୍ପର୍କରେ ଦେଖିବା କବି କ'ଣ କହୁଛନ୍ତି କବି କହୁଛନ୍ତି ଆସନ୍ତେ ବର୍ଷାକାଳ ନିଦାଖ ଶେଷେ ଘୋଟେଇ ମେଘମାଳ ଆକାଶ ଦେଶେ ଚମକଈ ବିଜୁଳି ମେଘ ଭିତରେ ଚମକାଇ ବିଜୁଳି ମେଘ ଦେହରେ କମ୍ପୈ ବଜ୍ରନାଦ ମହି କାତରେ କେତେବେଳେ ବା କଳା ମେଘବକ୍ଷରେ ଶୋଭଇ ଇନ୍ଦ୍ରଧନୁ ସୂର୍ଯ୍ୟ ମୁଖରେ ଅନାଇ ଜଳଧରେ ତୃଷା ଅକୁଳ ଚାତକେ ଆର୍ତ୍ତରେ ମାଗନ୍ତି ଜଳ ମୁଷଳ ଧାରାରେ ମେଘରଣୀ ନିର ମୁଷଳ ଧାରାରେ ମେଘ ବରସେ ନିର ତେଣୁ ଶୀତଳ ତପ୍ତ ଧରାଶରୀର କିଭଳି ଭାବରେ ନିଦାଘର ପ୍ରଚଣ୍ଡ ରୁଦ୍ରତାପରେ ଜର୍ଜରିତ ପୃଥିବୀ ବର୍ଷାର ସ୍ପର୍ଶରେ ସୁନ୍ଦର ହୋଇଉଠୁଛି ଆଦ୍ର ହେଉଛି ଏବଂ ଆନନ୍ଦ ପାଉଛି ଶାନ୍ତି ଅନୁଭବ କରୁଛି ତାହା ଏହି କବିତାର ପ୍ରତ୍ୟେକଟି ଶବ୍ଦ ମଧ୍ୟରୁ ସିଧାସଳଖ ହୃଦୟରେ ଅନୁଭବ କରାଯାଇପାରେ পড়লে নিশ্চিত ভাবে চক্ষুদি মন ভিতরে সৃষ্টি হুয়ে বর্ষার এক সুন্দর পরিকল্পনা তেম বাস্তবিক তাঁর কবিতা যেতে পড়ুলে অধিক তো নিশ্চিত ভাবে ভাল লাগিব যেতে শুণুলে অধিক সেত নিশ্চয় ভাল লাগিব। আলোচনা আগুন নেব তেমন বর্ষা ঋতু সরিপরে দিকা সেফাড়ি ঘনশুভ্রা অঞ্জুি নিয়ে ପଦାର୍ପଣ କରିଥିବା ଶରତ ସମ୍ପର୍କରେ ସେ କିଭଳି ଭାବରେ ବର୍ଣ୍ଣନା କରୁଛନ୍ତି କବି କହୁଛନ୍ତି ରୁଚିର ଶରଦ କାଳ ବିରାଜିଲା ଆସି ହସିଲା ଧରଣୀ ରାଣୀ ଶୋଭା ପରକାଶି କାଶତଣ୍ଡି ଫୁଲେ ମହି ଦିଶି ଧବଳ ସରୋବରେ ଫୁଟିଛନ୍ତି କୁମୁଦ କମଳ ସୁନ୍ଦର ମାଳତୀ ଗଙ୍ଗା ଶିଉଳ ଟଗରେ ସୁନ୍ଦର ମାଳତୀ ଗଙ୍ଗା ଶିଉଳି ଟଗରେ ଧବଳିତ ଉପବନ ଜନମନ ହରେ ଶରଦର ଯେଉଁ ସୌନ୍ଦର୍ଯ୍ୟ କବିଙ୍କର ବର୍ଣ୍ଣନାରେ ମନ ମଧ୍ୟରେ ଅଙ୍କିତ ହୋଇଯାଏ ଏବଂ ତାପରେ ଲଟେଇ ଲଟେଇ ଯାଉଥିବା ମଧୁ ମାଳତୀର ମହକ ଏବଂ କାର୍ତ୍ତିକର ପତଳା ଶୀତର ଅନୁଭୂତିକୁ ସେ ବର୍ଣ୍ଣନା କରିଛନ୍ତି ହେମନ୍ତ କବିତା ମଧ୍ୟରେ କବି କହୁଛନ୍ତି ମଧୁର ଶରଦ କାଳର କ୍ରମେ ହୋଇଲା ଅନ୍ତ ଉପସ୍ଥିତ ଏବେ ଭୁବନୀ ହିମମୟ ହେମନ୍ତ ক্ৰমে দিন হ'ল নিউন ৰাতি বঢ়িলা ক্ৰমে দিনকৰ তেজ কমিলা হিম ঋতু আগমনে এই ভাৱেৰে অতি সুন্দৰ ভাৱৰে যদি জনে শিশু ইয়াত পাঠ কৰে সেই ঋতুচক্ৰ সম্পৰ্কে তো জাতিপাৰিব তাৰ সৈতে যি ই পাঠ কৰবে সমস্ত ভিতৰত ঋতুৰ ভাৱনা ঋতুকুণ একভৱ নিশ্চয় অনুভৱ কৰবে ତେଣୁ କବିଙ୍କର ବର୍ଣ୍ଣନା ଶୈଳୀ ଯେତିକି ସରଳ ସେତିକି ତରଳ ଏବଂ ସେତିକି ଆମୋଦ ପ୍ରଦାୟକ ଏଥିରେ କୌଣସି ସନ୍ଦେହ ନାହିଁ କବି ପ୍ରଥମ ଖଣ୍ଡ ଛନ୍ଦ ମାଳାର ପୃଥିବୀ ପ୍ରତି ଏବଂ ଜନ୍ମଭୂମି ପ୍ରଥମ ଭାଗ କବିତାବଳୀର ଭାରତୀ ବନ୍ଦନା ଏବଂ କୁସୁମାନ ଚଳିର ଭାରତ ଭାବନା ଏବଂ ଉତ୍କଳ ଗାଥାର ପଦ୍ୟାବଳୀରେ ଏଗୁଡ଼ିକର ପ୍ରତ୍ୟେକଟି ପଙ୍କିତିରେ ସରଳ ଏବଂ ଅବିମିଶ୍ର ଭାବରେ ସ୍ୱଦେଶ ପ୍ରେମ କଥା ବର୍ଣ୍ଣନା କରିଛନ୍ତି ଯେଉଁଭଳି ଭାବରେ ଏହି ପଂକ୍ତି ଗୁଡ଼ିକରୁ ସରଳ ଏବଂ ଅବିମିଶ୍ର ଭାବରେ ସ୍ୱଦେଶ ପ୍ରେମ ନିଷ୍କୃତ ହେଉଛି ଏବଂ ସେଗୁଡ଼ିକ ପାଠ କଲାବେଳେ ମନେହୁଏ ସତୀ ଏହା ପ୍ରେମ କବିଙ୍କର ପ୍ରତ୍ୟେକ ଧମନୀରେ ଉଷ୍ଣ ଶୋଣିତ ସହ ପ୍ରବାହିତ ନିଶ୍ଚିତ ଭାବରେ ହେଉଛି ନହେଲେ ଏଭଳି ଭାବରେ ବର୍ଣ୍ଣନା କରିବା କେବେ ମଧ୍ୟ ସମ୍ଭବ ନୁହଁ ତେଣୁ ଯିଏ ସେ କବିତା ଗୁଡ଼ିକ ପାଠ କରିବ ଏହା ମଧ୍ୟ ନିଶ୍ଚିତ ଭାବରେ ଯେ ତାହାଙ୍କର ଶରୀର ମଧ୍ୟ ଏହି ଦେଶପ୍ରେମର ଭାବନାରେ ନିଶ୍ଚିତ ଭାବରେ ଉଷ୍ମ ହେବ ତେବେ ସେହିଭଳି ଏକ କବିତା ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି କିଭଳି ଭାବରେ ଦେଶପ୍ରେମର ଅନୁରଣନ ଆମର ରକ୍ତର ପ୍ରତି କୋଷ ମଧ୍ୟରେ ଘଟିବ ତାହା ନିଶ୍ଚିତ ଭାବରେ ଅନୁଭବ କରିବା କବି କହୁଛନ୍ତି ଜନମିଲେ ତୋ କୋଳରେ କେତେ ସୁରବୀର ନର रचन्द्र भीस्मद्रोण कर्ण अर्जुन महाकवि वेदव्यास वाल्मिकी कालिदास गाईले पवित्र कण्ठे तोहरी गुण चैतन्यादि महात्मा जन प्रचारे विभु नाम आनन्द मन पे कि केत केते पुण्यवती केते पवित्रता सती केत वीर केते वीर जननीे तोर दुहित पद्मिन सविती सीता

ନୀତିରତ୍ନମାଳା ପର୍ଯ୍ୟନ୍ତ କବିତାଗୁଡ଼ିକ ଉପଦେଶାତ୍ମକ ଏବଂ କବିତାଗୁଡ଼ିକରେ କବି ଜଣେ ପ୍ରକୃତ ଧର୍ମନିଷ୍ଠ ଓ ପ୍ରବୀଣ ଶିକ୍ଷକ ଓ ଗୃହସ୍ଥ ହେବାର ପରିଚୟ ମିଳେ ଛାନ୍ଦମାଳାର ପ୍ରଥମ ଖଣ୍ଡର ପରିଶିଷ୍ଟରେ ସେ ଉପଦେଶାବଳୀ ପ୍ରଦାନ କରିଛନ୍ତି ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ନୈତିକ ତଦନୁସାରେ ବାଲ୍ୟ କାଳରୁ ଅନୁଷ୍ଠାନପର ହେଲେ ଜଣେ ମନୁଷ୍ୟ ଯେ ଏହା ଜୀବନରେ ହିଁ ସ୍ୱର୍ଗର सुखानुभव गरिपार यहाँ निश्चित भावना निसन्देह कविको कवित रसर अभिव्यक्ति देख्दा मिलेकोस र अभिव्यक्तिले कविले सिद्धहस्त ताता शोक शोक लहरी महादेवी भिक्टोरिया देवात्मा प्यारिमोहन आचार्य महर्षि देवेन्द्रनाथ ठाकुर ରାଧାନାଥ ବିୟୋଗେ ପ୍ରଭୃତି କବିତାମାନଙ୍କରେ ନିଶ୍ଚିତ ଭାବରେ ଅନୁସନ୍ଧାନ କରାଯାଇପାରେ କିନ୍ତୁ ଏହି କବିତାଗୁଡ଼ିକର ଯେଉଁ ଉଜ୍ଜଳ ଉତ୍ସାହ ଆଲୋକ ମର ଜୀବନକୁ ଆଲୋକିତ କରୁଛି ତାହିଁର ଦୀପ୍ତି ଇହଲୋକରେ ଅସାଧାରଣ ସୂର୍ଯ୍ୟ ରଶ୍ମିଠାରୁ ମଧ୍ୟ ତେଜିଆନ୍ ହୋଇ ଜୀବନକୁ ନିଶ୍ଚିତ ଭାବରେ ଆଲୋକ ପ୍ରଦାନ କରୁଛି ତେବେ ଛନ୍ଦମାଳାର ମୋ ଜନନୀ ବାଶ୍ଚଲ୍ୟ ସ୍ନେହର ଏକ ଉତ୍ସସ୍ୱରୂପ कवि निजर स्वय जन्मदात्री को पाँच वर्ष बयसु हरै सेश्वास बलरू किपरि समस्त विश्व को जननी प्राय देखुले ताता प्रकृत भक्त प्राणर एक परिचय प्रदान गरु समस्त नरनारी निश्चित भावना अमूल्य शिक्षा प्रदान गरु तेणु निजर को निजर जन्मद्री माता पाइबार सार्थकता ତାଙ୍କର କବିତା ମଧ୍ୟରେ ଆମେ ଅନୁଭବ କରିପାରିବା ଜନନୀ ଜନ୍ମଭୂମି ସ୍ୱର୍ଗାତ ବି କରିଆସି ବାସ୍ତବରେ ଏହି ଭାବ ତାଙ୍କ କବିତାରେ ଅନୁରୀତା ଅନେକ ସ୍ଥାନରେ ହୋଇଛି ଈଶ୍ୱରଙ୍କ ନିକଟରେ ଭକ୍ତ କିଭଳି ଭାବରେ ଆତ୍ମସମର୍ପଣ କରିପାରେ ତାହା ଆତ୍ମସମର୍ପଣ ପଦରେ ପରିସ୍ପୃଷ୍ଟ ହୋଇଛି ମୋ ଜନନୀ ପ୍ରତି ଏହି କବିତାଟି ତାଙ୍କର ନିଜର ଗର୍ଭଧାରିଣୀ ଜନନୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳିର ଏକ ଅନନ୍ୟ ପୁଷ୍ପ ନିଶ୍ଚିତ ଭାବରେ ତେବେ ବର୍ତ୍ତମାନ ଆଲୋଚନା କରିବା ସବୁଠାରୁ କବିଙ୍କର ଅଧିକ ପରିମାଣରେ ତାଙ୍କ କବିତାରେ ପରିଦୃଷ୍ଟ ହେଉଥିବା ବିଷୟବସ୍ତୁ ସେ ବିଷୟବସ୍ତୁ କ'ଣ ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରିପାରୁଛନ୍ତି ସେ ବିଷୟବସ୍ତୁ ହେଉଛି ଆନନ୍ଦର ଅନୁଭବ ଉପନିଷଦ କହେ ଅସୀମ ବା ଅନନ୍ତଙ୍କୁ ଆମ୍ଭେମାନେ ପ୍ରତ୍ୟକ୍ଷ କରି କେବେ ମଧ୍ୟ ପାରିବାନି ବାକ୍ୟ ମନରେ के अनुभव सम्भव नुहेँ कु अनुभव नकरिपर कथा जि शेष कथा तपाईँ अनन्त सहित आम्भ म कनसि सम्पर्क केपित हुन् सहीहेत उपनिषदको खोजिखोजि त धरेवालागि मनुष्यक पन्था पा अझै सही पन्थी आनन्द आनन्द अर्थात् प्रेम र हिँड এক দিব্যসুৰণ প্ৰীতি বা প্ৰেম ফলৰে আমি মানে অনন্ত একা বেলেগকে অন্তৰতম স্বৰূপ ভাৱেৰে উপলব্ধি কৰো যুক্তি তৰ্ক প্ৰভৃতি যে কোনো মাৰ্গৰে গলে মধ্য অনন্তৰ উপলব্ধি কেৱল নাহি এক পৰ্দা পৰে অনে এক পৰ্দা আছে উপস্থিত হ'ব সিনা দৃষ্টি পথ নিশ্চিতভাৱে অৱৰোধ হৈ যাব কিন্তু যদি প্ৰীতি মাৰ্গৰে জানে গমন কৰ নিশ্চয় অনুভৱ কৰবে ଗୋଟିଏ ପର୍ଦ୍ଦା ଆସି ପଡ଼ିଲା ବେଳକୁ ତାହାର ଏକ ପାଖରେ ସୀମା ଏବଂ ଅନ୍ୟ ପାଖରେ ଅସୀମ ଯେଉଁ ପାଖଟିରେ ସୀମା ଅଛି ସେଠାରେ ଆମ୍ଭେମାନେ ଚକ୍ଷୁର ରୂପରେ ଦେଖିବା ଅନ୍ୟ ପାର୍ଶ୍ୱଟିରେ ଭାବ ଦ୍ୱାରା ରସର ଉପଲବ୍ଧି କରିପାରିବା ରୂପକୁ ଖଣ୍ଡ ବିଖଣ୍ଡ କରାଯାଇପାରେ କିନ୍ତୁ ରସ କେବେ ମଧ୍ୟ ଖଣ୍ଡ ବିଖଣ୍ଡିତ ହୋଇପାରେ ନାହିଁ ଏହି ରସର ଯଥାର୍ଥ ଆସ୍ୱଦନ ଲାଭ କରିବା ନିମିତ୍ତ ଅର୍ଥାତ୍ ଅନନ୍ତ ଲାଭ କରିବା ନିମିତ୍ତ ମନୁଷ୍ୟ असाध्य साधन प्रस्तुत हे कारण को गले भूमा को से लाभ करे तेणु कुतोबा नर्वनते अप्राप्यनिषसह यही आनन्द आम्भमा जल स्थल आकाश पक्षी र काकली आकाश र निरिम रे, गन्धर गीतले एवं पवन र କୋକିଳର ତାନରେ ଏବଂ ଝରଣାର କୁଳୁ କୁଳୁ ସଙ୍ଗୀତରେ ସବୁଠାରେ ଅଳ୍ପାଧିକ ପରିମାଣରେ ନିଶ୍ଚିତ ଭାବରେ ପ୍ରାପ୍ତ ହେଉଛୁ ସେହି କାରଣରୁ ରୂପ ସଙ୍ଗେ ସଙ୍ଗେ ଅରୂପ ଅର୍ଥାତ୍ ରସର ପରିଚୟକୁ ଆମେମାନେ ଲାଭ କରିପାରୁଛୁ ତେଣୁ ଉପନିଷଦର ସେହି ଉକ୍ତି ରସ ବେ ସହ ର ଧାରଣା ମନୁଷ୍ୟ ନିଶ୍ଚିତ ଭାବରେ ଲାଭ କରିପାରେ ଆମେମାନେ ବୁଝିପାରୁଛୁ ଯେ ବସ୍ତୁ କେବଳ वस्तुले प्रकाशे हे नै वस्तु एक अखण्ड रस र लीलाभूमि वस्तुको अखण्ड रस र लीलाभूमिरूपे दर्शन गरेर शक्ति समस्तको नाहिँ तेणु समस्तेस प्रकाश गरिपारे नै जहाँको यही भाव इलाउँदै भक्तक तेणु हिँ त भक्त कवि कविको पद्म ध्वनि शोभा नदी प्रति आकाश प्रति ନବବସନ୍ତ ଭାବନା ପ୍ରଭୃତିରୁ ଆରମ୍ଭ କରି ଋଷିପ୍ରାଣୀ ଦେବାବତରଣ ହିମାଚଳେ ଉଦୟ ଉତ୍ସବ ପର୍ଯ୍ୟନ୍ତ କବିତାଗୁଡ଼ିକୁ ନିବିଷ୍ଟ ମନରେ ପାଠ କଲେ କ୍ରୋମୋନ୍ନତିର ନିୟମରେ କବି ଯେଉଁଠାରେ ଆସି ଉପନୀତ ହୋଇଛନ୍ତି ପାଠକକୁ ମଧ୍ୟ ସେଇଠାରେ ଆସି ଉପନୀତ ସେ କରାଇପାରନ୍ତି ପାଠକ ନିଜର ଯୋଗ୍ୟତା ଅନୁସାରେ ସୂଚିତ ରସ ଓ ଆନନ୍ଦର ଅନୁଭବ ନିଶ୍ଚିତ ରୂପେ କରିପାରିବ ଜୀବନ ଚିନ୍ତା ଏବଂ ନିଷିଦ୍ଧ ଚିନ୍ତା ପ୍ରଭୃତି କବିତା ଗୁଡ଼ିକରେ ଯେଉଁଭଳି ଭାବରେ ସେ ଆଧ୍ୟାତ୍ମିକତାର ଏକ ଗୁରୁ ପାଲଟିଛନ୍ତି ନା ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର କଥା ତେବେ ଏହି କବିତା ଗୁଡ଼ିକର କିଛି କିଛି ପଙ୍କତି ନିଶ୍ଚିତ ଭାବରେ ଆଲୋଚନା କରିବା କବି ଉଦାରତ କଣ୍ଠରେ ଆହ୍ବାନ କରୁଛନ୍ତି ରେ ଆତ୍ମାନ୍ ନିଦ୍ରା ପରିହରି ତେଣୁ ମନୁଷ୍ୟମାନଙ୍କୁ ନିଦ୍ରାକୁ ପରିତ୍ୟାଗ କରି ଆଗକୁ ଅନନ୍ତର ପଥରେ ଅଗ୍ରସର ହେବା ପାଇଁ ସେ ଆହ୍ୱାନ କରିଛନ୍ତି ଏବଂ କବିଙ୍କର ଦୃଷ୍ଟିରେ ଏ ସମଗ୍ର ସୃଷ୍ଟି ହେଉଛି ଏକ ମଧୁମୟ ସୃଷ୍ଟି ଏହା ହେଉଛି ସୁଧାମୟ ସୃଷ୍ଟି ତେଣୁ ହିଁ ତ କବି କହୁଛନ୍ତି ମଧୁମୟ ସୃଷ୍ଟି ସୁଧାମୟ ସୃଷ୍ଟି ଏ ସୃଷ୍ଟି ଅମୃତମୟ ହେ ଜାଗ ନର ନାରୀ ଅମୃତ ସତୀ ପିୟ ସେ ଅମୃତମୟ ହେ मधुमय सृष्टि सुधामय सृष्टि ए सृष्टि अमृतमय हे जाग नर नारी अमृत सन्तति पिय से अमृत पय हे पिसे अमृत दिवस सर्वरी से अमृतर जय हे पिसे अमृत दिवस सर्वरी गाव अमृतर जय हे तेणु जेउँ कवि अमृतर सृष्टि एवं अमृत सम कवितार र तांकर केबे के मृत्यु न पारे ନିଶ୍ଚିତ ଭାବରେ ଆଜି ତାଙ୍କର ପୁଣ୍ୟ ତିଥିରେ ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଥିଲେ ମଧ୍ୟ ସେ ନିଶ୍ଚିତ ଭାବରେ ଆମ ହୃଦୟସିଂହାସନରେ ଚିର ଅଭିଷିକ୍ତ ହୋଇ ରହିଛନ୍ତି ତାଙ୍କର ଏହି କବିତା ଗୁଡ଼ିକ ମାଧ୍ୟମରେ ତାଙ୍କର କବିତାଗୁଡ଼ିକ ସମ୍ପର୍କରେ ଅଧିକ ବେଶୀ ଆଲୋଚନା କରିବାର ସମୟ ଆଜି ନାହିଁ ତେଣୁ ଆଲୋଚନାକୁ ଅତି ଖୁବ୍ କମ୍ ସମୟ ମଧ୍ୟରେ ନିଶ୍ଚିତ ଭାବରେ ସରିବା ରାଜ ଋଷି ଜନକଙ୍କ ଭଳି ଯେଉଁ ବ୍ୟକ୍ତିମାନେ ନାନା ଭୋଗ ବିଳାସ ମଧ୍ୟରେ ସଂସାର ମଧ୍ୟରେ ରହି ମଧ୍ୟ ଏକ ମେ ବା ଦ୍ୱିତୀୟ ବ୍ରହ୍ମଙ୍କଠାରେ ନିବିଷ୍ଟ ମନା ହୋଇ ରହିପାରନ୍ତି ସେମାନେ ହିଁ ଧନ୍ୟ ସଂସାରର ନାନା ପ୍ରଲୋଭନ ଭିତରେ ପରମାତ୍ମାଙ୍କଠାରେ ନିବିଷ୍ଟ ମନା ହେବା ତ ଦୂରର କଥା ତାହାଙ୍କର ନାମ ସ୍ମରଣ ଓ ଭଜନ କରିବାକୁ ଲୋକଙ୍କର ଅବସର ନାହିଁ ତହିଁଲେ ପୁଣି ସଙ୍ଗୀତ ଯାହାକି ମନୁଷ୍ୟର ଭାବଚିତ ଭଜନର ପ୍ରକୃଷ୍ଟ ଚିତ୍ତାକର୍ଷକ ପନ୍ଥା ତାହାର ଅସ୍ମଦେଶରେ ଅଦ୍ୟାବଧି ନାନା ପ୍ରକାରର ଆବର୍ଜନା ଏବଂ କଣ୍ଟକ देखेको मिले त सात्विक भक्त कवि मधुसूदन केत गुडी भजन सङ्गीत रचना गरितमाला सङ्गीतमा गुडिक प्रकाशित हुन्छ एवं आज समस्त मनर सही सङ्गीतगुडिक अभिषिक तेणु त कवि भक्ति गद्गद् कण्ठेपार कि सुन्दर आहा कि आनन्दमय विशा संसार धन्य महाप्रभु महिम तुमर अटे अनन्त अपार पवि कृतज्ञतार सहित को प्रभुरी पनि यही विश्व त सुन्दर तेणुसी प्रभु म कन् मगिन्ति भक्ति मगिचान् एवं हृदय हृदयर चिर नसकुना तेणु कविको भाषा दियो भक्ति प्रभु हृदय मोहर विराज नित्य तहिरे सत्य पथे रहि तुमरि सेवारे जाऊ म दिन महिर ଅଖିୟ ବ୍ରହ୍ମାଣ୍ଡ ପତିଙ୍କ ପାଖରେ ନିଜର ଜୀବନକୁ ସମର୍ପଣ କରି ସେ କହିବାକୁ ଚାହିଁଛନ୍ତି ଯେ ସେ ହେଉଛନ୍ତି ହରିଙ୍କର ଏବଂ ହରି ହେଉଛନ୍ତି ତାଙ୍କର ତେଣୁ ହିମାଚଳ ଉଦୟ ଉତ୍ସବ କବିତାରେ ଅତି ସୁନ୍ଦର ଭାବରେ କହୁଛନ୍ତି ମୋ ହରି ମୋ ହରି ଦୁହିଁ ମୋ ହରି ମୋ ହରି ତାଙ୍କ ପାଇଁ ସମଗ୍ର ଜୀବନ ଥିଲା ଏକ ଗାୟତ୍ରୀ ମନ୍ତ୍ର ତେଣୁ ଗାୟତ୍ରୀ ମନ୍ତ୍ରର ସ୍ପନ୍ଦନକୁ ଅନୁଭବ କରି ପ୍ରତିଫଳିତ କରିଛନ୍ତି ହିମାଚଳ ଉଦୟ ଉତ୍ସବରେ ତେଣୁ ସେହି ଅନନ୍ୟ କବି ତାଙ୍କ ସମ୍ପର୍କରେ ତାଙ୍କ ରଚନା ସମ୍ପର୍କରେ ସ୍ୱଳ୍ପ ସମୟ ମଧ୍ୟରେ ଆଲୋଚନା କରିବା ନିଶ୍ଚିତ ରୂପେ ସମ୍ଭବ ନୁହଁ ତେବେ ଆଜିର ଆଲୋଚନାକୁ ଏତିକିରେ ରଖୁଛି ଆଶା କରୁଛି ଆପଣମାନଙ୍କୁ ଆଜିର ଆଲୋଚନା ନିଶ୍ଚୟ ଭଲ ଲାଗିଥିବ ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଛି ତେବେ ଆପଣମାନଙ୍କର ସୁଚିନ୍ତିତ ମତାମତକୁ ନିଶ୍ଚିତ ଭାବରେ ଜଣାନ୍ତୁ